ଆଚ୍ଛା ମନ୍ତ୍ରୀବର, କଟକ ମହାନଦୀ କୂଳରେ ବାଲିଯାତ୍ରା ଆରମ୍ଭ ହୋଇଗଲାଣି। ଏ ବାଲିଯାତ୍ରାର ଇତିହାସ ବିଷୟରେ ତମେ କ'ଣ ଜାଣିଛ କହିଲ? ମହାରାଜ, ସେ ଇତିହାସ କଥା ଛାଡ଼ନ୍ତୁ, ବର୍ତ୍ତମାନ କଥା ଦେଖନ୍ତୁ। ଚାଲନ୍ତୁ ବୁଲି ଆସିବା, ନହେଲେ 8-10 ଦିନରେ ବାଲିଯାତ୍ରା ଶେଷ। ଆଚ୍ଛା ତମେ ବୋଇତ ବନ୍ଦାଣ ବିଷୟରେ କ'ଣ ଜାଣିଛ? ଡଙ୍ଗା ଭସାଅ ନା ନାହିଁ? ମୋ ବୋଉ ତ ଛୋଟବେଳୁ ମୋତେ ଡାକିଦିଏ, ମହାରାଜ ଉଠରେ ସକାଳୁ, ଚାଲେ ଯେ ଗାଧେଇ ପଡ଼ି ଚାଲେ ଡଙ୍ଗା ଧରିକି ପୋଖରୀ କୂଳକୁ, ଆଉ ଡାକେ ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧରମ ମୋର, ଦିନକ ଧରମ ତୋର, ଅନ୍ଧାରେ ଆଲୁଏ ଯା। ବାଃ, ତମେ ତ ଆମ ଉତ୍କଳୀୟ ସଂସ୍କୃତିକୁ ବାଟି ବୁଟି ପିଇ ଦେଇଛ ଲାଗୁଛି। ହଉ ଏଥର କୁହ, ବାଲିଯାତ୍ରା କାହିଁକି ପାଳନ କରାଯାଏ? ମହାରାଜ, ବିଭିନ୍ନ ଷ୍ଟଲ୍ ଫଲ୍ ପଡ଼ିଥାଏ, ରାମଦୋଳି ଆସିଥାଏ, ମଥୁରା କେକ୍, ଶୁଖୁଆ ବଜାର, A to Z ଯାହା ଖୋଜିବେ ସବୁ ମିଳିବ। ଗୋଟେ ଖୁସିର ମାହୋଲ ମହାରାଜ। ବାଏ ୱାନ୍ ଗେଟ୍ ୱାନ୍ ଫ୍ରି ବି ଥାଏ ମହାରାଜ। ନାଇଁ ମନ୍ତ୍ରୀବର, ତମେ ଆମ ଓଡ଼ିଶାର ସଂସ୍କୃତିକୁ ଉପର ଠାଉରିଆ ଭାବେ ଜାଣିଛ, ଭିତରକୁ କେବେ ଯାଇନ। ଓଡ଼ିଶାର ସଂସ୍କୃତି ଆଉ ଐତିହ୍ୟ ବହୁତ ମହାନ। ଆମ ଓଡ଼ିଶାର ପୁରୁଣା ନାଁ ଥିଲା କଳିଙ୍ଗ। ଏଇ କଳିଙ୍ଗର ବ୍ୟବସାୟୀମାନଙ୍କୁ ସାଧବ ପୁଅ କୁହାଯାଉଥିଲା। ଏଇ କଳିଙ୍ଗ ସାଧବ ପୁଅମାନେ ବଡ଼ ବଡ଼ ଡଙ୍ଗାରେ ବେପାର ବାଣିଜ୍ୟ କରିବାକୁ ଯାଉଥିଲେ। ସେମାନଙ୍କ ଡଙ୍ଗାକୁ ବୋଇତ କୁହାଯାଉଥିଲା। ଓଡ଼ିଶାର ସାଧବ ପୁଅମାନେ ବ୍ୟବସାୟ କରିବାକୁ ଇଣ୍ଡୋନେସିଆର ବାଲି ଆଉ ବିଭିନ୍ନ ଦକ୍ଷିଣ ପୂର୍ବ ଏସିଆ ସହିତ ବ୍ୟାପାରିକ ସମ୍ପର୍କ ରଖିଥିଲେ। ମହାରାଜ, ତାହେଲେ ସେସବୁ ସ୍ଥାନକୁ ତ ସମୁଦ୍ର ପଥ ଦେଇ ଯିବାକୁ ପଡ଼ୁଥିବ। ଠିକ୍ କହିଛ ମନ୍ତ୍ରୀବର, ବଙ୍ଗୋପସାଗରରେ ଅନେକ ଗୁଡ଼ିଏ ବନ୍ଦର ଥିଲା। ଏଇ କାର୍ତ୍ତିକ ପୂର୍ଣ୍ଣମୀ ସମୟ ଦକ୍ଷିଣ ଆଉ ଦକ୍ଷିଣ ପୂର୍ବ ଏସିଆ ସହିତ ବ୍ୟାପାର କରିବାକୁ ପ୍ରକୃଷ୍ଟ ସମୟ, କାରଣ ଏହି ସମୟରେ ପବନ ନୌକାର ଅନୁକୂଳରେ ଚାଲିଥାଏ। ମହାରାଜ, ଇଣ୍ଡୋନେସିଆର ଯେଉଁ ବାର୍ଲି କଥା କହିଲେ, ସେଇ ବାର୍ଲିକୁ ସାଧବ ପୁଅମାନେ ଯାଉଥିବାରୁ ଏହାର ନାମ ବାଲିଯାତ୍ରା ହେଇଯାଇଛି କି? ହେଲେ ମୁଁ ଭାବୁଥିଲି ବାଲି ନା, ଦେଖିଲା ବେଳକୁ ବାର୍ଲି ଗୋଟେ ଜାଗା ନା। ୟା ଭିତରେ ପୁଣି ଏତେ ରହସ୍ୟ ଲୁଚିକି ଥିଲା। ସେଇ ସାଧବ ପୁଅମାନଙ୍କର ସ୍ମୃତିରେ ଉପକୂଳ ଅଞ୍ଚଳମାନଙ୍କରେ କାର୍ତ୍ତିକ ପୂର୍ଣ୍ଣମୀ ଠାରୁ ବାଲିଯାତ୍ରା ଆୟୋଜନ କରାଯାଇଥାଏ। ଆଉ ଆମେମାନେ ଓଡ଼ିଶାର ଏହି ଐତିହାସିକ ଦିନକୁ ମନେ ରଖିବା ପାଇଁ ଆକା ମା ବଇ ଗୀତ ବୋଲି ଡଙ୍ଗା ଭସାଇଥାଉ, ଆଉ ଅତୀତର ଇତିହାସକୁ ମନେ ପକାଇଥାଉ। ମହାରାଜ, ପ୍ରତିଟି ଓଡ଼ିଆ ଏ ବିଷୟରେ ଜାଣିବା ଉଚିତ। ହେଲେ ମହାରାଜ, ଏତେ କଥା ଶୁଣିଲା ପରେ ବାଲିଯାତ୍ରା ଟିକେ ଦେଖିବାକୁ ଇଚ୍ଛା ହେଉଛି। ଚାଲନ୍ତୁ ମହାମନ୍ତ୍ରୀ, ଆମ ସାଙ୍ଗରେ ଯିବେ। ମହାରାଣୀଙ୍କ ମୋର ଏଇନେ ବାହାରିଛୁ। ଏଇ ଦେଖ, ମୁଁ ତୁମକୁ ୟା ଭିତରେ ବାଲିଯାତ୍ରାର ପୁରା ଇତିହାସ କହିସାରିଲିଣି, କିନ୍ତୁ ୟା ଭିତରେ ମହାରାଣୀ ରେଡ଼ି ହେଇନାହାନ୍ତି। ଚାଲ ମନ୍ତ୍ରୀବର, ଏକାଥରେ ଠୁଙ୍କା ପୁରି ଖାଇକି ଆସିବା। ଆଉ ହଁ, ଏ ସୁବର୍ଣ୍ଣ ଆଭୂଷଣମାନ କାଢ଼ି ଦେଇକି ଯାଅ। ବୁଝିଲ ମହାରାଣୀ, ଭଲ ଦିଶୁଛ ଯେ, କିନ୍ତୁ ସେ ସୁନା ହାରଟା ବେକକୁ ଏବେ ମାନୁନି। ମଲା, ଏଇଟା ସୁନା ନୁହଁ ଭାଇ, ଇମିଟେସନଟା। ମାନିଲା ମହାରାଣୀ, ବଢ଼ିଆ ମାନିଲା। ଏଥର ଚାଲ ବାଲିଯାତ୍ରା।